ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାରେ ରହିଛି ଏକ ସ୍ୱତନ୍ତ୍ର ଆଲୋଚନା। ଆଗାମୀ ଯାତ୍ରା ବର୍ଷ ପାଇଁ କିଛି ଯାତ୍ରା ଅନୁଷ୍ଠାନ ସେମାନଙ୍କର କିଛି ନାଟକର ନାମ ଘୋଷଣା କରିସାରିଛନ୍ତି। ବର୍ତ୍ତମାନର ଯେଉଁ ଯାତ୍ରା ଅନୁଷ୍ଠାନ ମାନେ ଯାତ୍ରା ପରିବେଷଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ 5 6ଟି ଯାତ୍ରା ଅନୁଷ୍ଠାନ ଆଗାମୀ ଯାତ୍ରା ବର୍ଷ ପାଇଁ ସେମାନଙ୍କର ନୂଆ ନାଟକର ନାମ ଆଜିଠାରୁ ଘୋଷଣା କରିସାରିଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, 12 ବର୍ଷର ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଗାମୀ ଯାତ୍ରା ବର୍ଷ ପାଇଁ ସେ ବର୍ତ୍ତମାନ ସୁଦ୍ଧା ଗୋଟିଏ ନାଟକର ନାମ ଘୋଷଣା କରିଛି। ସେ ନାଟକଟି କ'ଣ? ସୀତା ଚୋରି ହେଲା ପଞ୍ଚବଟୀରେ। ଯେଉଁ ନାଟକଟିକୁ ରଚନା କରିବେ ଅଜୟ, ନିର୍ଦ୍ଦେଶନା ଦେବେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ତାପସ ସ୍ୱାଇଁ। ସେଇଭଳି ବାଲେଶ୍ୱରର ଆଉ ଏକ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହ ବାହିନୀ, ଚଳିତ ଯାତ୍ରା ବର୍ଷ ନୂଆ କରି ଯାତ୍ରା ମଇଦାନକୁ ଆସିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହ ବାହିନୀ, ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ଗୋଟିଏ ନାଟକର ନାମ ଘୋଷଣା କରିଛି। ସେ ନାଟକଟି କ'ଣ? ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ଯେଉଁ ନାଟକଟିକୁ ରଚନା କରିବେ ଡକ୍ଟର ଦୀପକ ଜେନା, ଚର୍ଚ୍ଚିତ ନାଟ୍ୟକାର। ବର୍ତ୍ତମାନ ସୁଦ୍ଧା ପ୍ରଯୋଜନା ସଂସ୍ଥା ତରଫରୁ ନିର୍ଦ୍ଦେଶକ କିମ୍ବା ସଙ୍ଗୀତ ନିର୍ଦ୍ଦେଶକଙ୍କ ନାମ ଘୋଷଣା କରାଯାଇ ନାହିଁ। ତାପରେ ଆସିବା ଯାତ୍ରା ଯାଜ୍ଞସେନୀ। ସେଇ ମଧ୍ୟ ଏକ ନୂଆ ଯାତ୍ରା ଅନୁଷ୍ଠାନ, ଯାଜପୁର ରୋଡରୁ ଚଳିତ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ ଆସିଥିଲା। ସେ ଆଗାମୀ ଯାତ୍ରା ବର୍ଷ ପାଇଁ ଏକକାଳୀନ 3 ଗୋଟି ନୂଆ ନାଟକର ନାମ ଘୋଷଣା କରିସାରିଛି। ସେ ନାଟକ ଗୁଡ଼ିକ କ'ଣ? ପ୍ରଥମ ନାଟକ ଗ୍ୟାଙ୍ଗଷ୍ଟାର, ଯେଉଁ ନାଟକଟିକୁ ରଚନା କରିବେ ଜୀବନ ଜେନା, ନିର୍ଦ୍ଦେଶନାରେ ତାପସ ସ୍ୱାଇଁ, ସଙ୍ଗୀତରେ ମିହିର ମହାନ୍ତି। ଦ୍ୱିତୀୟ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ନାଟକଟିକୁ ରଚନା କରିବେ ଚର୍ଚ୍ଚିତ ନାଟ୍ୟକାର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ଯୁବ ନାଟ୍ୟ ନିର୍ଦ୍ଦେଶକ ମହେଶ ହାଜରା, ସଙ୍ଗୀତ ନିରଞ୍ଜନ ସାର୍। ତୃତୀୟ ନାଟକ 7 ଦିନ ପାଇଁ ସୀତାହରଣ, ଯେଉଁ ନାଟକଟିକୁ ରଚନା କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶନା ଦେବେ ଯାତ୍ରା ଜଗତର ଭୀଷ୍ମ ପିତାମହ ହରବାରୀ। ଏ ହେଲା ଯାତ୍ରା ଯାଜ୍ଞସେନୀର 3 ଗୋଟି ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆଗାମୀ ଯାତ୍ରା ବର୍ଷ ପାଇଁ। ତାପରେ ଆସିବା ଯାତ୍ରା ଧଉଳି ଗଣନାଟ୍ୟ, ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ 2 ଗୋଟି ନାଟକର ନାମ ଘୋଷଣା କରିସାରିଛି। ଚଣ୍ଡାଶୋକ, ଯେଉଁ ନାଟକଟିକୁ ରଚନା କରିବେ ଆଉ ନିର୍ଦ୍ଦେଶନାରେ ସେଇ ଯାତ୍ରା ଜଗତର ଭୀଷ୍ମ ପିତାମହ ହରବାରୀ। ଦ୍ୱିତୀୟ ନାଟକ କଳା ସାନ୍ତେ ହୋ ଅଛ କେମନ୍ତେ, କଳା ସାନ୍ତେ ହୋ ଅଛ କେମନ୍ତେ, ନାଟକଟିକୁ ରଚନା କରିବେ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ସେଇ ଯୁବ ନାଟ୍ୟ ନିର୍ଦ୍ଦେଶକ ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ, ସେ ମଧ୍ୟ ପଛରେ ପଡ଼ିନାହିଁ। ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ମଧ୍ୟ ଗୋଟିଏ ନାଟକର ନାମ ଘୋଷଣା କରିସାରିଛି, ଏ ମନ କାଶୀ ବୃନ୍ଦାବନ। ଚଳିତ ଯାତ୍ରା ବର୍ଷର ଚର୍ଚ୍ଚିତ ନାଟକ ହା କୃଷ୍ଣ ବୋଲି ଯାଉ ଜୀବର ସେଇ ଟିମ୍ଟିକୁ ପୁଣି ଆଗାମୀ ଯାତ୍ରା ବର୍ଷ ପାଇଁ ରିପିଟ୍ କରିବା ପାଇଁ ଯାଉଛି ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ। ଏ ମନ କାଶୀ ବୃନ୍ଦାବନ ନାଟକଟିକୁ ରଚନା କରିବେ ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନାରେ ପ୍ରଶାନ୍ତ ନାୟକ ବଳିଆ ସାର୍, ଆଉ ସଙ୍ଗୀତ ସଜେଇବେ ଏକନ ସାର୍ ଓରଫ ଗୁରୁ କୃପା ସିନ୍ଧୁ ବେହେରା। ରଙ୍ଗର ମହଲ ରଙ୍ଗମହଲ, ଏଭରଗ୍ରୀନ୍ ଯାତ୍ରା ଅନୁଷ୍ଠାନ ସତ୍ୟ ଜେନାଙ୍କ ପ୍ରଯୋଜିତ ଯାତ୍ରା ରଙ୍ଗମହଲ ରଙ୍ଗିନୀ ସପନ ଦେଖିବା ଚାଲ, ସେ ମଧ୍ୟ ପଛରେ ପଡ଼ିନାହାନ୍ତି। ଯାତ୍ରା ରଙ୍ଗମହଲ ତରଫରୁ ଆଗାମୀ ଯାତ୍ରା ବର୍ଷ ପାଇଁ 2 ଗୋଟି ନାଟକର ନାମ ଘୋଷଣା କରିଛନ୍ତି। କ'ଣ ସେ ନାଟକ? ଦରିଆ କୂଳର ବନ୍ଧୁ। ଦରିଆ କୂଳର ବନ୍ଧୁ, ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନାରେ ବିକ୍ରମ ନାୟକ ନନ୍ଦୁ ସାର୍। ଆଉ ଗୋଟିଏ ନାଟକ କ'ଣ? ପ୍ରେମିକା ମାନେ ସାବଧାନ। ପ୍ରେମିକା ମାନେ ସାବଧାନ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନାରେ ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ଏଇ 6 ଗୋଟି ଯାତ୍ରା ଅନୁଷ୍ଠାନ ତରଫରୁ ଆଗାମୀ ଯାତ୍ରା ବର୍ଷ ପାଇଁ ନାଟକର ନାମ ଘୋଷଣା କରାଯାଇଛି। ପର୍ଯ୍ୟାୟକ୍ରମେ ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନ ଆଗାମୀ ଯାତ୍ରା ବର୍ଷ ପାଇଁ ସେମାନଙ୍କର ନାଟକର ନାମ, ନିର୍ଦ୍ଦେଶକ, ନାଟ୍ୟକାରଙ୍କ ନାମ ମଧ୍ୟ ଘୋଷଣା କରିବେ। ତାପରେ ବର୍ତ୍ତମାନ କଳାକାର ଅଦଳ ବଦଳ ଚୟନ ପ୍ରକ୍ରିୟା ଭିତରେ ଭିତରେ ଚାଲିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହୋଇନାହିଁ କିମ୍ବା କୌଣସି ସ୍ଥାନରେ କୌଣସି ପ୍ରଯୋଜନା ସଂସ୍ଥା ସେମାନଙ୍କର କଳାକାର ଅଦଳ ବଦଳ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ଯାହା ଆପାତତଃ ଜଣାଯାଏ, ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମାରୋହ ପରେ ପରେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ତରଫରୁ ସେମାନଙ୍କର କଳାକାର ଅଦଳ ବଦଳ ପ୍ରକ୍ରିୟା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିପାରିବ। ନୂତନ ଯାତ୍ରା ଅନୁଷ୍ଠାନ ଚଳିତ ଯାତ୍ରା ବର୍ଷ ନୂତନ ଯାତ୍ରା ଅନୁଷ୍ଠାନ ଭାବେ ଯାତ୍ରା ମଇଦାନକୁ ଆସିବା ପାଇଁ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁସାରେ 2 ଗୋଟି ଯାତ୍ରା ଅନୁଷ୍ଠାନ ସମ୍ପର୍କରେ ସୂଚନା ଆମ ନିକଟକୁ ଆସିସାରିଛି। ଯାଜପୁରରୁ ମୁକ୍ତିଲାଭ କରିବା ପାଇଁ ଯାଉଅଛି ଆଗାମୀ ଯାତ୍ରା ବର୍ଷ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ବୃନ୍ଦାବତୀ। ତାଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ନାଟକର ନାମ କିମ୍ବା କଳାକାର ଚୟନ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ସେମାନେ ନୂତନ ବର୍ଷରେ ତାଙ୍କ ଅନୁଷ୍ଠାନର ସମ୍ପୂର୍ଣ୍ଣ ରୂପରେଖ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେହିପରି ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ଆଉ ଏକ ନୂଆ ଯାତ୍ରା ଅନୁଷ୍ଠାନ ଚଳିତ ଯାତ୍ରା ବର୍ଷ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବେ ବୋଲି ଆପାତତଃ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମର ଆଜିର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା ଆଉ ଯାତ୍ରା ସମ୍ପର୍କିତ କେମିତି କ'ଣ ଖବର ପ୍ରସାରଣ କଲେ ତା ଆପଣମାନଙ୍କୁ ଖୁସି ଦେବ, ଭଲ ଲାଗିବ, ମତାମତ ଦେବା ପାଇଁ ଜମାରୁ କୁଣ୍ଠାବୋଧ କରିବେ ନାହିଁ। ବର୍ତ୍ତମାନ ପାଇଁ ରହୁଛି, ପୁଣି କିଛି ନୂଆ ସମ୍ଭାବନାର ବାର୍ତ୍ତା, ନୂଆ ନୂଆ କଥା ନେଇ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।